କଲ୍ଟି ଆସିଲା ମାନେ ସନ୍ଧ୍ୟା 6টাରେ ବଲାଙ୍ଗୀର ଜିଲ୍ଲା ସଇଁତଲାବଲ ଡୁଙ୍ଗରିପାଲି ଗାଁର ଇନ୍ଦ୍ରମଣି ସାହୁ ଯିଏକି ପରଲୋକ ହେଇଯାଇଛନ୍ତି ବୋଲିକିରି ଶୁଣିବାକେ ପାଇଲି। ଯେତେବେଳେ ମୋର କଲ୍ଟା ଆସିଲା ପରେ ମୁଇଁ ସିଧା ବାହାରି ଗଲି ଡୁଙ୍ଗରିପାଲି ଦେଖିଲା ତାଙ୍କର ସବୁ କାନ୍ଦାକୁନ୍ଦି କରିଥିଲେ। କାନ୍ଦାକୁନ୍ଦି କଲା ପରେ ଭାଇ ସକାଳେ ଯେତେବେଳେ ଉଠିଲା ପରେ ଆମେ ସବୁ କାର୍ଡ଼ ଠୋଲ କଲୁ। ଦେଖୁଥିବେ ସମସ୍ତେ ଲାଗିକରି ଗାଁ ବସ୍ତିକି ଗଲୁ। ବସ୍ତିରେ କାର୍ଡ଼ ବାହାର କରୁଛନ୍ ସମସ୍ତେ। କାର୍ଡ଼ ବାହାର କଲାବେଳେ ଦେଖୁଥିବେ ଆକ୍ଚୁଆଲି ଭାଇ ଏନ୍ତା ହେବାର କଥା ଝଗଡ଼ା ବାଗଡ଼ା ମୁସିବତ ଟାଇମ୍ରେ ସମସ୍ତେ ବାହାରିବା କଥା। ସେ ବୋଲେ ସମସ୍ତେ ବାହାରି କରି ଭାଇ କାର୍ଡ଼ ମାନେ ଆମେ ରେଡ଼ି କରିଦେଲୁ। ରେଡ଼ି କଲାପରେ ଦେଖୁଥିବେ ମୁଇଁ ବି ସେ ଜାଗାରେ କାର୍ଡ଼ ମାନେ ଧରାଧରି କରୁଥିଲି। କାର୍ଡ଼ ଗୁଡ଼ିକୁ ଧରା ବେଲେ ଆମର ଯେନ୍ ଖଟ୍ରେ ବୋହି କରି ନେମୁ ଯେନ୍ଟାକି ସେଟା ଆମେ ସମସ୍ତେ ମିଶିକି ରେଡ଼ି କରୁଥିଲୁ। ଆମର ଲୋକମାନେ ସମସ୍ତେ ଆସିଥିଲେ ନା ସବୁ ଲୋକ ଆସିଥିଲେ ତାଙ୍କ ଲୋକ ବାକ ଯେତେ ସବୁ। ତାପରେ ଭିତରକେ ଯେତେବେଳେ ଗଲୁ ସେ ଆମେ ନିର୍ମଳ ପାଣି ବୋଲି କହିସୁଁ। ତାଙ୍କର ଝିଅମାନେ ସମସ୍ତେ ମିଶିକରି ତାଙ୍କର ମା ବାପା ସମସ୍ତେ ମିଶିକରି ତାଙ୍କୁ ନିର୍ମଳ ପାଣି ଦିଆଗଲା ଡେଡ୍ ଶବକେ। ଶବର ଉପରେ ତାପରେ ସମସ୍ତେ କାନ୍ଦା ବୋବାରେ ସବୁ ଲୋକ ମାନେ ଏତେ କିଏ ବି ଆଉ ନାଇଁ କାନ୍ଦବା। ଯେନ୍ ଯାର ବାପାକେ ହରେଇଛେ ତ ତାର ଦୁଃଖ କାଣା ସେ ଜାନିଛେ। ତାପରେ ଯେନ୍ ତାର ସ୍ୱାମୀକେ ହରେଇଛନ୍ ତାଙ୍କର ସ୍ୱାମୀକେ ହରାବାର ଦୁଃଖ ସେ ହିଁ ଜାନିଛେ। ଯେନ୍ ଯାର ବାପାକେ ହରେଇଛେ ସେ ହିଁ ଜାନିଛେ। ଦେଖୁଥିବେ କେନ୍ ଭଳିଆ କନ୍ଦା ବୋବାରେ ଘର ସବୁ ଦୁଃଖରେ ଭାଙ୍ଗି ଯାଇଛନ୍। ସମସ୍ତେ କେନ୍ ଭଳିଆ ହଉଛନ୍ ସମସ୍ତେ ଦେଖୁଥିବେ। ତାପରେ ଇନ୍ଦ୍ରମଣି ସାହୁ ଯେନ୍ ମରି ଯାଇଛନ୍ ସେ ଗୋଟେ ଗାଁର ଭଦ୍ର ବ୍ୟକ୍ତି ଗୋଟେ ଥିଲେ। ଏତେ ଯେ ସମସ୍ତେ ତାଙ୍କୁ ମାନୁଥିଲେ ଏବଂ ତାଙ୍କର କଥାବାର୍ତ୍ତା ଗୋଟେ ଅଲଗା। ଆମେ ବି ଯେତେବେଳେ ତାଙ୍କ ଘରକେ ଯାଉଥିଲୁ ତାଙ୍କର କଥାରେ ଗୋଟେ ଏତେ ମଧୁର୍ଯ୍ୟ ରହୁଥିଲା ଯେ ଆମେ ସମସ୍ତେ ତାଙ୍କୁ ତାପରେ ତା ବାହାର କରାଗଲା। ତାଙ୍କୁ ବାହାର ଗଲା ପରେ ଦେଖୁଥିବେ ସମସ୍ତେ ତାଙ୍କର ଝିଅମାନେ ସମସ୍ତେ ତାଙ୍କର ବୋହୂମାନେ ତାଙ୍କର ପୁଅମାନେ ସମସ୍ତେ ତାଙ୍କୁ ଯେନ୍ ଆମେ ଗୋଟେ ଲୋକ ମରିଗଲା ପରେ ଚୌକିରେ ବସେଇକରି ତାଙ୍କୁ ଫାଷ୍ଟ ଗୁଦେଇ ଦିଆହେସି। ଗୁଦେଇ ଦେଲେ ହଳଦୀ ଚନ୍ଦନ ସବୁ ତାଙ୍କୁ ଲଗେଇ ଦିଆହେସି। ସମସ୍ତେ ଦେଖୁଥିବେ ମିଶିକରି ତାଙ୍କର ନାତିମାନେ ବି ସବୁ ପହଞ୍ଚି ତାଙ୍କର ଲୋକ ବାକ ସମସ୍ତେ ଆସିକରି ତାଙ୍କୁ ଗୋଧଉଛନ୍। ନିର୍ମଳ ପାଣି ଦେଲା ପରେ ଯେନ୍ତା ଗୋଦା ହେସି ଯେ ଗୋଟେ ଲୋକ ମରିଗଲା ପରେ ଯେତିକି କରସନ୍ ଆମର ମାନେ ହିନ୍ଦୁ ଧର୍ମରେ ଯାହା ବି ପରମ୍ପରା ହିସାବରେ ତାଙ୍କୁ କରାଯାଉଛେ। ଦେଖୁଥିବେ ସମସ୍ତେ ଏଇଟା ଗାଁରୁ ତାଙ୍କର ଭାଇ ମାନ ସମସ୍ତେ ଆସିକି ସବୁ ମିଶିଛନ୍। ତାପରେ ଆମେ ଯେନ୍ ବିଛାଣରେ ତାଙ୍କୁ ଶୋଇଦେଲୁ ଯେନ୍ଟାକି ଯେନ୍ ଖଟ୍ରେ ଆମେ ଉଠେଇ କରି ନେମୁ। ଦେଖୁଥିବେ ସମସ୍ତେ ହଳଦୀ ମାନେ ଟିକେ ଟିକେ ଲଗେଇ ସମସ୍ତେ ଜୁହାର କରୁଛନ୍। ଶେଷ ଦେଖା ତାଙ୍କର ଆଜି ସମସ୍ତଙ୍କର। ତ କିଛି ସମୟ ପରେ ତାଙ୍କୁ ଆମେ ନେଇ ଦେଖିପାରୁନା ବୋଲିକରି ସେମାନେ କାନ୍ଦି ବୋବାଲିକରି ମନରେ ସମସ୍ତ ଛାଉଲି ପଡ଼ିଯାଇଛି ତାଙ୍କର ଗାଁ ସାରା ଯାକର। କାହିଁକି ଗୋଟେ ମାନେ ଦୁଇଟା ଭାଇ ଯିବାଟା ଗୋଟେ ଭାଇ ଖରାପ ହେଇଯାଇଥିଲେ ନା 12 ଦିନ 25 ଦିନ ପୂର୍ବରୁ ଆଉ ଗୋଟେ ଭାଇ ଏଇଟା ଡେଡ୍ ବଡ଼ି ବୋହି କରି ନେଉଛନ୍ତି। ଦେଖୁଥିବେ ଘରର ବଡ଼ ପୁଅମାନେ ସବୁ ବୋହି କରି ତାଙ୍କର ପୁଅ ତାଙ୍କର ନାତି ବଡ଼ ଯେନ୍ ମାନେ ଅଛନ୍ ବଡ଼ ବଡ଼ ପୁଅ ଘରର ପରିବାର ସବୁ ବୋହି କରି ନେଉଛନ୍। ଏଇଟା ତାଙ୍କର ଝିଅମାନେ ବି ସାଙ୍ଗେ ବୋହିଛନ୍ ପଚାଟା। ଆପଣ କେତେ ମାନେ ଦୁଃଖ ଲାଗୁଥିବା ସମସ୍ତଙ୍କର ମନ ପୁରା ଦୁଃଖରେ ଭାଙ୍ଗି ଯାଉଛେ ଦୁଃଖରେ ଫାଟି ଯାଉଛେ ହୃଦୟ ମାନେ ଦେଖିବାକେ ମିଲବା। ଏତେ ଦୁଃଖ ଯେ ଆମେ ବି ସେ ଜାଗାରେ ପହଞ୍ଚିକରି ଆମର ବି ମାନେ ଆଖି ପାଣି ବହୁତ ବାହାରି ଯାଉଥିଲା। ସେ ସମୟରେ କିଛି କହି ନେଇ ପାରୁଥିଲେ ଆମେ। ଫେର୍ ତାପରେ ଆମେ ଅଧା ଦୂରକେ ନେଲା ପରେ ଯେମିତି ମାନେ ଯେନ୍ ରାସ୍ତାରେ ରଖିଲା ପରେ ତାଙ୍କୁ ମାନେ ଚୁଡ଼ି ଚୁପା ଯାଏସି ତାଙ୍କ ସ୍ତ୍ରୀର ସେ ତାଙ୍କର ସ୍ୱାମୀକୁ ଦେଇଥିସନ୍। ତ ସେଭଳିଆ ହେଲା ପରେ ଆମେ ମौका ପାଇଲୁ ସେ ଜାଗାରେ ଡେଡ୍ ବଡ଼ି ବୋହିବାର୍ ଲାଗି। ତ ଆମକୁ ବି ମାନେ ନାତି ଅଧିକାର ଆମକେ ଦିଆ ହେଇଥିଲା ସେ ଜାଗାରେ। ତ ଆମକେ ବି କୁହାଯାଇଥିଲା ଯେ ଆମକେ ନାତି ଆଉ ଯେତେବେଳେ ଆମେ ତାଙ୍କ ପାଖେ ବସୁଥିଲୁ ତାଙ୍କର ସାଙ୍ଗେ କଥା ହେଉଥିଲୁ ମୁଇଁ ତେବେ ବି ଯାଇଛେ ଆଜ୍ଞା ଗଲେ ସେମାନେ ମୋତେ ଆଜ୍ଞା ବି କହୁଥିଲେ ଏବଂ ମୋ ନାଁ ଧରିକି ଡାକୁଥିଲେ ଯେ ଅଙ୍କା ମୋତେ ସବକଟଟା ବୋହୁଛ ନାତି ମୁଇଁ କେବେ ମରିଗଲେ ଆମଟା ବି ମୋର ନାତି ହିସାବରେ ମୋତେ ଟିକେ ବୋହି କରି ମାନେ ମଶାଣିକେ ନେବ ମଶାଣିକେ ସ୍ୱର୍ଗଦ୍ୱାରକେ ନେଇକରି ମୋତେ ଜଲେଇ ଦେବ ବୋଲି କହିଥିଲେ। ଦେଖୁଥିବେ ଆମେ ନାତିମାନେ ବର୍ତ୍ତମାନ ଆମର ପାଲୁ ଆସିଗଲା। ନାତିମାନଙ୍କର ସମସ୍ତେ ଚେଞ୍ଜ ହେଇକରି ସମସ୍ତେ ବୋହୁଛନ୍ ଗୋଟେ ଗୋଟେ କରି। କାରଣ ଆମକେ 1.5 କିଲୋମିଟର ପାଖାପାଖି ଆମେ ନଦୀକେ ନେବାର ଥିଲା ଡେଡ୍ ବଡ଼ିକେ ସେଠି ଜଲାବାର ଥିଲା। ତ ସମସ୍ତେ ଦେଖୁଥିବେ ଭାୟାରୁ ନେଇକରି ଗାଁ ଲୋକ ଅନ୍ୟ ଗାଁ ଲୋକ ବି ଆସିଥିଲେ। ତାପରେ ଦେଖୁଥିବେ ଏଇଟା ହେଉଛି ସବୁ ଭାୟା ମାନେ ଲୋକମାନେ ସମସ୍ତେ ଏଇଟା ହେଉଛି ଲୋକଙ୍କ ଭଲ ପାଇବା। ଆମେ କାଣା ଗୋଟେ କରିଛୁଁ ଆଜି ଡେରେ କାଣା ଦେଖୁଥିବେ କେତେ ଲୋକ ଆଉ କାଠ କେମିତି ଆଣିକରି ଆସୁଛନ୍ କେତେ ଲୋକ ଯାହାକି ବହୁତ ଲୋକ ଦେଖବାକେ ମିଳିଥିଲା। ଇନ୍ଦ୍ରମଣି ସାହୁ ଯେତେବେଳେ ମୃତ୍ୟୁବରଣ କରିଥିଲେ ଆକ୍ଚୁଆଲି ତାଙ୍କର ଶରୀର ଖରାପ ହେବା ଯୋଗୁଁ ତୁଷରା ମେଡ଼ିକାଲକେ ଫାଷ୍ଟ ନିଆଗଲା। ତୁଷରା ମେଡ଼ିକାଲରୁ ବଲାଙ୍ଗୀର ମେଡ଼ିକାଲକେ ଯେତେବେଳେ ନିଆ ହେଇଥିଲା ଆଇସିୟୁରେ ଯେତେବେଳେ ନେଉଥିଲେ ଆଇସିୟୁ ଭିତରେ ଏକା ମାନେ ଇନ୍ଦ୍ରମଣି ସାହୁଙ୍କର ମୃତ୍ୟୁବରଣ ହେଇଥିଲା। ତ ସେଭଳିଆ ଦେଖୁଛନ୍ ମାନେ ଏତେ ଲୋକ ଆମେ ମଣିଷ ଜନ୍ମରେ କାଣା କରୁଛେ ସେ ଗୋଟେ ଏମିତି ବ୍ୟକ୍ତି ଥିଲେ ଇନ୍ଦ୍ରମଣି ସାହୁ ତାଙ୍କର ଗାଁ ଲାଗି ତାଙ୍କର ମାଟିର ଲାଗି ତାଙ୍କର ଭୂଇଁ ଲାଗି ତାଙ୍କର ଭାଇ ବନ୍ଧ ଲାଗି ଯେ ମାନେ ଏତେ ଲୋକକେ ପାଇବାଟା ଗୋଟେ କମ୍ ସହଜର କଥା ନାହିଁ। ସେ ଗୋଟେ ମାନେ ସେ କେତେ କାମ କରିଥିବେ କେନ୍ତା ଲୋକର ସଙ୍ଗେ ସମ୍ପର୍କ ଥିଲା ଯେ ଏତେ ଲୋକ ତାଙ୍କୁ ମାନେ ଭଲ ପାଉଥିଲେ। ଯେତେବେଳେ ତାଙ୍କୁ ମୃତ୍ୟୁବରଣ ହେଇଥିଲା ତାଙ୍କୁ 82 ବର୍ଷ ହେଇଥିଲା। ସେ 1944 ମସିହାରେ
जन्म ग्रहण करते डुंगरीपाली गाँव में एवं शेष त्याग कले 2026 शेष त्याग होता देखिथे समस्ते आम काट फाट सब रेडी करना चढ़ेदेलु चढ़ेदेला पुओ जे थिले बड़ पुओ चाउल टिके देकर दीप धूप देकर पूजा करुछन शेष पूजा माँ बापा बापार करुछन देखुथिबे। तो तापरे देखुथिबे आ गोटे छुआ गोटे अच्छे जे कि नाती सब बेल कहते मरबार पूर्वर जे नाती मुई मला परे मते मुखाइनी देबू बोलिक कहते मुखाग्नि देवे बोलिक कहले जो से सब बेल कहला मुई मुखाग्नि देवी तापरे समय पूजा सरला परे बड़ पुओ आग आड़े मुहँ पटरे माने जलौथिले मुखाग्नि देइथिले जहाँकि माने समस्ते दुख प्रकाश रे कांदी पकाउथिले जेतेबेल नदी घाट रे जला होउतिला एते दूर दूरांतर लोक आसीथिले जे माने दौड़ी दौड़ी देखी जीवार लगी होता जितेबल रास्तार भी अटका जाऊला तो से मैंने आसिक रास्तार मुँह खोली खोली देखिक समस्ते कांदिला परिवार जिते लोकबाक थे कि जिते बंधु बांधव थे से समय समस्ते पहुँची जाते से जगह देखुवे बड़ पुओटा मुहर मुखाग्नि देला छोट नाती जे थिले घर नाती गोटे से भी मुखाग्नि देछन देखबा के मिलला आज ये जगह तो एते कांदुथिले समस्ते जे देखुथिबे गाँ लोक माने समस्ते दुख प्रकाश करथिले इंद्रमणि साहू माने मृत्युवरण करे तापरे आमे समस्ते जलाला परे समस्ते नदी कूल के आमे पले आसथिलु ऊपर के पले गलु समस्ते देखुथिबे से माने धीरे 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 तांको जले देला परे आमे जाउछु जले साला पर समस्ते गलु केन भलिया जलुचे तांको पिंडटा केन भलिया जलुचे तांको शरीरटा तापरे जेनता गाधा फादा करके आसला पर जेनता जोई जल के लेम पतर सहित तेल सहित टिके ये करवा करसन से बोलिया गलो तापर माँ मैंने लेडीज मैंने जेन से मैंने भी गाधी कर पले आसले तापर आमे भी घर